ଅନେକ ଲୋକ ରେଷ୍ଟୁରାଣ୍ଟ ଏବଂ ହୋଟେଲରେ ଖାଦ୍ୟ ଖାଇବା ପରେ ଭଲ ସର୍ଭିସ୍ ଦେଖି ୱେଟରମାନଙ୍କୁ ଟିପ୍ସ ଦେଇଥାନ୍ତି। ଟିପ୍ସ ଦେବା ଦ୍ୱାରା ରେଷ୍ଟୁରାଣ୍ଟରେ କାମ କରୁଥିବା ୱେଟର ଏବଂ ରୋଷେୟାମାନେ ବେଶ୍ ଖୁସି ହୋଇଥାନ୍ତି ଏବଂ ସେମାନେ ଆହୁରି ଭଲ ସର୍ଭିସ୍ ଦେବାକୁ ଚେଷ୍ଟା କରନ୍ତି। କିନ୍ତୁ ଆମେରିକାରେ ଜଣେ ବ୍ୟକ୍ତି ୱେଟରଙ୍କୁ ଏମିତି କିଛି ଟିପ୍ସ ଦେଇଛନ୍ତି ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ମାତ୍ର 2600 ଟଙ୍କାର ଖାଦ୍ୟ ଖାଇ ଜଣେ ବ୍ୟକ୍ତି ୱେଟରଙ୍କୁ 800,000 ଟଙ୍କାର ଟିପ୍ସ ଦେଇଛନ୍ତି। ଏତେ ଟଙ୍କାର ଟିପ୍ସ ପାଇବା ପରେ ୱେଟରଙ୍କ ଖୁସି କହିଲେ ନ ସରେ। ରେଷ୍ଟୁରାଣ୍ଟମାନଙ୍କରେ ୱେଟରମାନଙ୍କୁ ଟିପ୍ସ ଦିଆଯାଏ, କିନ୍ତୁ 800,000 ଟଙ୍କା ଟିପ୍ସ କଥା ଆପଣ ହୁଏତ ପ୍ରଥମ ଥର ପାଇଁ ଶୁଣୁଥିବେ। କଥାଟା ବିଶ୍ୱାସ ହେଉନଥିଲେ ବି ଏଭଳି କିଛି ସତରେ ହୋଇଛି। ତେବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। ଏଭଳି ଘଟଣା ଆମେରିକାର ମିସିଗନ୍ ସହରରୁ ସାମ୍ନାକୁ ଆସିଛି। ଏଠାରେ ଜଣେ ବ୍ୟକ୍ତି ମାତ୍ର 2600 ଟଙ୍କାର ଖାଦ୍ୟ ଖାଇବା ପରେ ଟିପ୍ସ ଭାବେ 800,000 ଟଙ୍କା ଦେଇଥିବା ଜଣାପଡ଼ିଛି, ଯାହାର ବିଲ୍ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଟିପ୍ସ ପାଇବା ପରେ ୱେଟ୍ରେସ୍ ବହୁତ ଖୁସି ହୋଇଥିଲେ। ସେ ସମସ୍ତ ଟଙ୍କା ନିଜ ସାଙ୍ଗମାନଙ୍କ ମଧ୍ୟରେ ବାଣ୍ଟିଥିଲେ। ରିପୋର୍ଟ ଅନୁଯାୟୀ ମିସିଗନ୍ର ମେସନ୍ ଜାର୍ ନାମକ ଏକ କାଫେରେ ମାର୍କ ନାମକ ଜଣେ ଗ୍ରାହକ ଏଭଳି ଟିପ୍ସ ଦେଇଛନ୍ତି। ଏତେ ଟଙ୍କାର ଟିପ୍ସ ଦେଖିବା ପରେ କାଫେର ସମସ୍ତ କର୍ମଚାରୀ ଆଶ୍ଚର୍ଯ୍ୟ ହୋଇଥିଲେ। ମାର୍କ ନାମକ ଏହି ଗ୍ରାହକ 2,699 ଟଙ୍କା ବିଲ୍ ଉପରେ 830,162 ଟଙ୍କାର ଟିପ୍ସ ଦେଇଛନ୍ତି। କର୍ମଚାରୀମାନେ ଏହି ଟିପ୍ସକୁ ପ୍ରଥମେ ବିଶ୍ୱାସ କରିପାରିନଥିଲେ, ତେଣୁ କାଫେର ମ୍ୟାନେଜର ଟିମ୍ ସୁଇନି ଗ୍ରାହକଙ୍କ ନିକଟକୁ ପୁଣି ଥରେ ଯାଇ ଯାଞ୍ଚ କରିଥିଲେ। ପ୍ରକୃତରେ ମାର୍କ ଏତେ ଟଙ୍କାର ଟିପ୍ସ ଦେବାକୁ ଚାହୁଁଛନ୍ତି କି ନାହିଁ ନିଶ୍ଚିତ କରିବାକୁ ମ୍ୟାନେଜର ଜଣଙ୍କ ଗ୍ରାହକଙ୍କ ପାଖକୁ ଯାଇଥିଲେ। ଲୋକମାନେ ସାଧାରଣତଃ ବିଲ୍ରେ ଖର୍ଚ୍ଚ ହୋଇଥିବା ଟଙ୍କାର ମାତ୍ର 10-20% ଟଙ୍କା ଟିପ୍ସ ଭାବରେ ଖର୍ଚ୍ଚ କରନ୍ତି, କିନ୍ତୁ ଏହି ବ୍ୟକ୍ତି ରେଷ୍ଟୁରାଣ୍ଟରେ 30,000%ରୁ ଅଧିକ ଟଙ୍କା ଟିପ୍ସ ଭାବେ ଖର୍ଚ୍ଚ କରିଥିଲେ। ମାର୍କ କାଫେକୁ ଏତେ ବଡ଼ ଟିପ୍ସ ଦେବାର କାରଣ ହେଉଛି ତାଙ୍କର ଜଣେ ପ୍ରିୟ ବନ୍ଧୁଙ୍କ ସ୍ମୃତି। ବ୍ୟକ୍ତି ଜଣଙ୍କ ଯେଉଁ ଟିପ୍ସ ଦେଇଥିଲେ ତାହା କାଫେରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଭାଗ କରି ନେଇଯାଇଥିଲେ। 2600 ଟଙ୍କା ଖାଇବା ବିଲ୍ରେ 800,000 ଟଙ୍କାର ଟିପ୍ସର ବିଲ୍ ଏବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ୟୁଜରମାନେ ଭିନ୍ନ ଭିନ୍ନ କମେଣ୍ଟ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।